ଜିନିଷ ଆଜ୍ଞା କହିଲେ, ଯୋଉ ଯୁକ୍ତାକ୍ଷର, ଯୁକ୍ତାକ୍ଷର ପ୍ରକୃତରେ କୋଉ କୋଉ ଅକ୍ଷର ମିଶିକି ଅଛି? ଯେମିତି କହିଲେ ବାଞ୍ଛା, ବାଞ୍ଛା, ବାଞ୍ଛା ମାନେ ବାଞ୍ଛା ନିଧି ଗୋଟେ ନାଁ। ତାକୁ ଆମେ ଲେଖିବା କେମିତି? ବାଞ୍ଛା ନିଧି କିଏ ଲେଖିପାରିବ? ଆମେ ଦେଖିଲ, ଏ ଏ ଏ ପଚାରିନି। ବାଞ୍ଛା ନିଧି କିଏ ଲେଖିପାରିବ? ଯେହେତୁ ପ୍ରଥମରୁ ପଞ୍ଚମ, ଏଟାକୁ ନିଶ୍ଚିତ ଭାବରେ ଶିଖିବା ଆବଶ୍ୟକ ହେଲା। ପ୍ରଥମ ଶ୍ରେଣୀ ପିଲାଙ୍କ ପାଇଁ ଅକ୍ଷର ଅଛି, ଦ୍ୱିତୀୟ ଶ୍ରେଣୀ ତାପରେ ମାତ୍ରା ଫଳା, ତୃତୀୟ, ଏଇ ଷ୍ଟେଜ୍ ଅନୁସାରେ ବଢି ବଢିକି ଯିବ। ତେଣୁ ବାଞ୍ଛା ନିଧି ଯେହେତୁ ଗୋଟେ ବଡ଼ ଯୁକ୍ତାକ୍ଷର, କଷ୍ଟ ଶବ୍ଦଟେ, ତେଣୁ ପଞ୍ଚମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ନିଶ୍ଚିତ ଭାବରେ। ତେଣୁ ବାଞ୍ଛା ନିଧି ସେଇ ନ୍ୟଞ୍ଚ ନ୍ୟଞ୍ଚ ଚାରିଟା ନ୍ୟଞ୍ଚ, ନ୍ୟଞ୍ଚ, ନ୍ୟଞ୍ଜଞ୍ଜ, ନ୍ୟଝଞ୍ଝ। ତେଣୁ ମୂଳ ଜିନିଷଟା, ମୂଳ ଅକ୍ଷର କ'ଣ? ନ୍ୟ। ନ୍ୟ ହେଉଛି ଗୋଟେ ଅକ୍ଷର, ସିଏ ହେଉଛି କ'ଣ? ବ୍ୟଞ୍ଜନ ବର୍ଣ୍ଣ ନୁହେଁ କି? ବ୍ୟଞ୍ଜନ ନ୍ୟ। ବାଞ୍ଛା ନ୍ୟ ଛାଞ୍ଚ, ନ୍ୟ ଯୁକ୍ତ ଛ, ନ୍ୟ ସହିତ ଛ ମିଶିଲେ ଯୋଉ ଅକ୍ଷରଟା ହବ, ସେଟା ହଉଛି ନ୍ୟଛଞ୍ଚ। ମମ୍ପମ୍ପ, ମମ୍ପମ୍ପ କୋଉ କୋଉ ଅକ୍ଷର ମିଶିକି ହଉଛି? ମୂଳ ଅକ୍ଷର କ'ଣ? ମ ଯୁକ୍ତ ପ ଯୁକ୍ତ ଅ। ଅଟା ଲାଷ୍ଟ ବସିବ। ମମ୍ପମ୍ପ, ମ ପ ଅ ମିଶିଲେ ମମ୍ପମ୍ପ। ମମ୍ପମ୍ପକୁ ଲଗେଇକି ଯୋଉ ଅକ୍ଷର ବା ନା ଶବ୍ଦ, ଚମ୍ପା ହେଲା। ସେଇଭଳି ପ୍ରତ୍ୟେକ ଯୁକ୍ତାକ୍ଷର କୋଉ କୋଉ ଅକ୍ଷର। ଆଚ୍ଛା, ବିଜ୍ଞାନ, ବିଜ୍ଞାନ ସେଇଭଳିଆ ପରିଷ୍କାର ବିଜ୍ଞାନ। ସେଇ ଜ୍ଞଟା କୋଉ କୋଉ ଅକ୍ଷର ମିଶିକି ହେଇଛି, କିଏ କହିପାରିବ? ନ୍ୟ ଯୁକ୍ତ ଜ। ନ୍ୟ ନା ନ୍ୟ ଜ? ହଁ, କଣ, କୋଉଟା କୋଉଟା ଠିକ? ଜ ଯୁକ୍ତ ନ୍ୟ ନା ନ୍ୟ ଯୁକ୍ତ ଜ? ନା, ଏଟା ନହେଲେ ସେଟା ପ୍ରକୃତର ଜ ଯୁକ୍ତ ନ୍ୟ। ସେତେବେଳେ ଆମେ ଏତେ ଲେଖୁଛନ୍ତି, ମନେକର ଜ୍ଞାନ ରଞ୍ଜନ, ଇଂଲିଶର ଲେଖିଲା ବେଳେ କଣ ଆସିବ ପ୍ରଥମେ? ପ୍ରଥମ ଅକ୍ଷର କଣ? ନା ନା, ଜେ ଆସିବ। ପ୍ରକୃତର ଆକ୍ଷରିକ ଓଡ଼ିଆର ଯୋଉ ଇଂରାଜୀ ବନାନ ସେ ଆସିବ। ଏମିତି ଆମେ ଉଚ୍ଚାରଣ ଅନୁସାରେ ଆମେ ଜି ଲେଖୁଛନ୍ତି, ଜ୍ଞାନ ରଞ୍ଜନ, ଜି ୱାଇ ଏ। କିନ୍ତୁ ପ୍ରକୃତରେ ତାର ଓଡ଼ିଆ ଭାଷା ଅନୁସାରେ ତାକୁ ଯଦି ଆମେ ଟ୍ରାନ୍ସଲେଟ୍ କରିବା, ତାହେଲେ ପ୍ରଥମ ଅକ୍ଷର ହବ ଜେ ନା ଜେ ଏନ୍ ଏ। ଜେ ଏନ୍ ଏ ହେଲା ଜ୍ଞା, କ୍ୟ। ତାର ହଉଛି ଇଂରାଜୀ ବନାନ ହେଲା। ତାହେଲେ ମୂଳ ଅକ୍ଷର କଣ ହେଲା? ଜ। ଜ ଯୁକ୍ତ ନ୍ୟ, ଜେ ଏନ୍ ଏ ଯଦି, ତାହେଲେ ଜେ ପାଇଁ ଜ, ଏନ୍ ହେଲା ନ, ନ୍ୟ। ଜ୍ଞାନ ରଞ୍ଜନ, ଜ ଯୁକ୍ତ ନ୍ୟ ମାନେ ଜ୍ଞ ହେଲା। ଏଇଭଳି ସବୁ ଓଡ଼ିଆ ଭାଷାରେ ଯେହେତୁ ଅଧିକ ଅକ୍ଷର, ସେଥିପାଇଁ ଅଧିକ ଶବ୍ଦ ମଧ୍ୟ। ଇଂରାଜୀ ଭାଷା 26ଟି ଅକ୍ଷର, 26ଟି ଅକ୍ଷର ଦେଖ, ଡିକ୍ସନାରୀ କେତେ ମୋଟା ମୋଟା ବାହାରୁଛି। କିନ୍ତୁ ଓଡ଼ିଆ ଅକ୍ଷର ବହୁତ ବହୁତ ଅକ୍ଷର। କେତୋଟି ଅକ୍ଷର? 49 ଗୋଟି। ଆମେ ସାଧାରଣ ଷ୍ଟାଣ୍ଡାର୍ଡ ଅକ୍ଷର ନୁହେଁ କି, ଯୋଉ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ତାର ଷ୍ଟାଣ୍ଡାର୍ଡ ହେଉଛି ଆମର 49 ଗୋଟି। ଏବେ କିଏ କିଏ କହୁଛନ୍ତି 51, କିଏ କିଏ 52 କହୁଛନ୍ତି, କୋଉ କୋଉ ମାନେ ଲେଖକ ତାକୁ 53 ବୋଲି କରିଛନ୍ତି। ଯାହା ବି ହଉ, ଆମର ଷ୍ଟାଣ୍ଡାର୍ଡ ହେଉଛି 49। 49 ଗୋଟି ଅକ୍ଷର ଯଦି ହେଉଛି, ତାହେଲେ ଶବ୍ଦ ପୁଳ ପୁଳ, ପୁଞ୍ଜ ପୁଞ୍ଜ। ସେଥିପାଇଁ ଏତେ ଏତେ ମୋଟା ବହି, ଚାରି ଖଣ୍ଡ ଡିକ୍ସନାରୀ କାଢ଼ିଛନ୍ତି ଆମ ଓଡ଼ିଶାର ଗୋପାଳ ପ୍ରଭରାଜ, ଯୋଉଟାକି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷା କୋଷ। ଏତେ ମୋଟା, ଏତେ ବଡ଼ ବହି ଆକାର, ଚାରି ଖଣ୍ଡ। ତାଙ୍କୁ ଲାଗିଥିଲା କେତେ ବର୍ଷ ଜାଣିଛ? ବହୁତ ବର୍ଷ ଲାଗିଥିଲା, 15 ବର୍ଷ ଭଳି ପାଖାପାଖି ମୋତେ ଲାଗିଥିଲା, ମାନେ ଅଛି। ସିଏ ପ୍ରତ୍ୟେକ କୋଣ ଅନୁକୋଣରେ ଓଡ଼ିଶାର ବୁଲିକି ତଥ୍ୟ ସଂଗ୍ରହ କଲେ। ଗୋଟେ ଶବ୍ଦ ପାଇଁ ତାର କ'ଣ ସମଜାତ ଶବ୍ଦ, ତାର ବିପରୀତ ଶବ୍ଦ, ତାର ହେଉଛି ଅନ୍ୟ ପ୍ରତିଶବ୍ଦ ଖୋଜିକି ବାହାର କଲେ, କରିକି ଡିକ୍ସନାରୀ ବାହାର କରିଛି। ତେଣୁ ଆମ ଓଡ଼ିଆ ହେଉଛି କମ୍ ନୁହେଁ, ଅନ୍ୟ ଭାଷା ତୁଳନାରେ ଓଡ଼ିଆ ବି କମ୍ ନୁହେଁ। ସେଥିପାଇଁ ରାଷ୍ଟ୍ରୀୟ ମାନ୍ୟତା ପାଇଛି ଓଡ଼ିଆ ଭାଷାଟା। ରାଷ୍ଟ୍ରୀୟ ମାନ୍ୟତା ନୁହେଁ ଯେ ଆଦିବାସୀ ଯେମିତି ଧର ଅନ୍ୟ ଭାଷା କେମିତି ସେ ହେଉଛି ମାନ୍ୟତା ପାଇନି, ରହିଯାଉଛି, କିନ୍ତୁ ଆମ ଓଡ଼ିଆ ଭାଷା ଗୋଟେ ରାଷ୍ଟ୍ରୀୟ ମାନ୍ୟତା ପାଇକି ଗୋଟେ ପ୍ରମୁଖ ଭାଷା ରୂପେ ପରିଗଣିତ ହୋଇଛି। ହେଲା କି? ଯାହା ହଉ, ବର୍ତ୍ତମାନ ଆମ ପାଖରେ ଅଛନ୍ତି ବିବେକ ସାର୍। ଏଇ ବର୍ଣ୍ଣବୋଧରେ ଗଣିତ ଉପରେ କ'ଣ ରହିଛି, ଭାଷା ସମେତ ସେ ସଂଖ୍ୟାରେ ଆମକୁ